ଶହୀଦଙ୍କ ଜନ୍ମଦିବସରେ ଶହୀଦ ମାଟିରେ ପାଦ ପଡ଼ିଲା ନାହିଁ ପ୍ରଶାସନିକ ଅଧିକାରୀଙ୍କ। ରହସ୍ୟ କ'ଣ ତାହାକୁ ନେଇ ସାଧାରଣର ଅସନ୍ତୋଷ। ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳନ କରାଯାଇଛି। ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ତେନ୍ତୁଲିଗୁମାଠାରେ ପଞ୍ଚାୟତ ପକ୍ଷରୁ ବହୁ ଆଡ଼ମ୍ବରରେ ଜୟନ୍ତୀ ପାଳନ କରାଯାଇଥିଲେ ମଧ୍ୟ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀମାନେ ତେନ୍ତୁଲିଗୁମା ଗ୍ରାମକୁ ଯାଇ ସେଠାରେ ଜୟନ୍ତୀ ପାଳନ କରିନଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶ ପାଇଁ ବଳିଦାନ ବିଷୟ ସମସ୍ତଙ୍କୁ ଟିକିଏ ନା ଟିକିଏ ଜଣା। ମାତ୍ର ଚଳିତ ବର୍ଷ କରୋନା କଟକଣା ଦେଖାଇ ତେନ୍ତୁଲିଗୁମାଠାରେ ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇ ନଥିବା ହେତୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସାଧାରଣରେ ଆଲୋଚନା ଚାଲିଛି ଯେ 22 ତାରିଖ ଦିନ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ନେତାମାନଙ୍କୁ ସେମାନଙ୍କ ସମସ୍ୟାକୁ ନେଇ ଘେରିବା ପାଇଁ ଗଣମାଧ୍ୟମ ଜରିଆରେ ଜଣାଇଥିଲେ ଏବଂ ପ୍ରଶାସନକୁ ଘେରିବା ଭୟରେ ପ୍ରଶାସନିକ ଅଧିକାରୀ କିମ୍ବା ନେତାମାନେ ତେନ୍ତୁଲିଗୁମା ଗ୍ରାମକୁ ଯାଇ ନାହାନ୍ତି ବୋଧେ ବୋଲି ଏବେ ଚର୍ଚ୍ଚା ବିଷୟ ହୋଇଛି। ତେବେ ଏହା କେତେଦୂର ସତ୍ୟ ତାହା ଜଣାପଡ଼ି ନଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମଜୟନ୍ତୀ ପାଳନ କରିଥିଲେ ମଧ୍ୟ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ ମଧ୍ୟ କରାଯାଇ ନଥିବାରୁ ସାମ୍ବାଦିକଙ୍କ ମହଲରେ ମଧ୍ୟ ଘୋର ଅସନ୍ତୋଷ ଦେଖାଦେଇଛି। ତେବେ ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକ, ତେନ୍ତୁଲିଗୁମା ସମିତି ସମେତ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ପିଓ ଏବଂ କିଛି ଗ୍ରାମବାସୀ ଓ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଯଦି କରୋନା କଟକଣା ମଧ୍ୟରେ ପଞ୍ଚାୟତ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ପାଳନ କରାଯାଇପାରୁଛି, ତେବେ କାହିଁକି ଶହୀଦଙ୍କ ଜନ୍ମଜୟନ୍ତୀ ତାଙ୍କ ଗ୍ରାମ ତେନ୍ତୁଲିଗୁମାରେ ପାଳନ କରାଯାଇପାରିବ ନାହିଁ ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।